ବାନା କୋଉଠି ଆସିଛ? ମୁଁ ଜଙ୍ଗଲରୁ ଆସିଛି ବା। ଜଙ୍ଗଲ କୋଉ ଜଙ୍ଗଲରୁ? ଏ ଜଙ୍ଗଲରୁ ଏ ଜଙ୍ଗଲ ବୋଲେ କୋଉ ଏ ବୋଲେ କୋଉ ଗାଁର ଜଙ୍ଗଲରୁ? ଗୁଣ୍ଠା ଜଙ୍ଗଲରୁ ଆସିଛି। ଗୋଟା ଜଙ୍ଗଲରୁ। ଆଉ ଆଜିକା ଡେଟ୍ରେ କ'ଣ ମଜା କ'ଣ କେମିତି ଚାଲିଛି? ପୁଷ ପରବ ତ କୋରାପୁଟିଆ ଲୋକ ତାପରେ ପାଇଁ ଖୁସିରେ ଜଙ୍ଗଲରୁ ତୁଲିକିରି ଆଇଲେ ଆଉ। ଓହୋ ସେମିତି ନେଇକି ପୁଷ୍ପର ନେଇକି ବର୍ଷକୁ ଗୋଟେ ଥର ଜଙ୍ଗଲରୁ ତଳେ ଘାଁ କୁଲି ଆଇବି ଆଉ। ହଁ ହଁ। ତାପରେ ପୁଷ ପରବରେ ନେଇକି କେମିତି କ'ଣ ଚାଲିଛି, କେମିତି କ'ଣ ମଜା କରୁଛନ୍ତି କ'ଣ? ବହୁତ ମଜା କରିହବ। ହଁ ଜଙ୍ଗଲରୁ ଓହ୍ଲେଇ ଆସିକିରି ବର୍ଷକୁ ଥରେ ବହୁତ ଖୁସି କରିବା ଆଉ କି ନାଇଁ। ଜଙ୍ଗଲ ଲୋକ ଏମିତି ବର୍ଷକୁ ଗୋଟେ ଥର ଜଙ୍ଗଲରୁ ଘାଁ ବୁଲି ଆସିକିରି ପର୍ବ କରିବା। ଶୁଣ ମୁଁ ଜାଣିଛି ଗାଁ ଚାରି ପୁଣି ଆମର ଚାଉଲି ମଧ୍ୟ ମିଳିବ, ତାପରେ ଦେଶୀ ଆମର କଦଳୀ ମିଳିବ, ସେଗୁଡ଼ା ମିଳୁଛି କି? ହଁ ମିଳିବ କାହିଁକି ଯେ ମୁଁ ଜଙ୍ଗଲରୁ ରହୁଛି କି ନାଇଁ। ମୁଁ ଜାଣିଲେ ତ। ଜଙ୍ଗଲରେ କ'ଣ କ'ଣ ମିଳିବ? ଜଙ୍ଗଲରେ କନ୍ଦା ମିଳିବ, କନ୍ଦା ଚେର କୁଟ କ'ଣ କ'ଣ ମିଳିବ, ଶିଆଳି ବାଘ ଭାଲୁ କେତେ ଆମର ଆମର ସାଙ୍ଗମାନ ସେମାନେ। ଆଉ ଗାଁରେ ମୁଁ ଜାଣିଛି ଗାଁରେ ଆମର ଦେଶୀ ଚାଉଲି ମଧ୍ୟ ମିଳିବ, ତାପରେ ଆମର କଦଳୀ ସଳ ମିଳିବ, ସେଟା କ'ଣ ମାରିଛ କି? ସେଟା କେମିତି ଲାଗବ ଖାଇଲେ? କେମିତି ଲାଗବ? ମୁଁ ତ ମିଳୁନାହିଁ, ମୁଁ ରହିଲେ ତ ଜଙ୍ଗଲରେ ରହୁଛି। ମୁଁ ମିଳିବ କି? ନାଇଁ ଭାଇ ଜଙ୍ଗଲରେ ଥିଲେ ବି ଗାଁରେ ଆସିଥିବ ନା, ଗାଁରେ ବର୍ଷକୁ ଥରେ ଆଇଲେ ମତେ ଦେଉନାହାନ୍ତି ବା। ଧନ୍ୟବାଦ ଧନ୍ୟବାଦ।